ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଆସନ୍ତୁ ଜାଣିବା ମାଳିକାର କିଛି ସତ୍ୟତା ଘଟଣା, ଶ୍ରୀ ଅଚ୍ୟୁତାନନ୍ଦ ମହାପ୍ରଭୁ ଯାହା ଲେଖିକି ଯାଇଛନ୍ତି। ଗୀତା ଭାଗବତ ଆଉ କେହି ପଢ଼ୁନାହାନ୍ତି, ପରକ୍ରିୟା ଚର୍ଚ୍ଚାରେ ଏଠି ସଭିଏଁ ମାତନ୍ତି। ଏହାର ଅର୍ଥ ହେଉଛି, ଏଠି ଗୀତା ଭାଗବତ ଆଜ୍ଞା ଆଉ କେହି ପଢ଼ୁନାହାନ୍ତି। ଏଇଟା ପୁରା ମୋବାଇଲ ଯୁଗ ହେଇଗଲା। ଏଠି ମୋବାଇଲରେ ଭିଡ଼ିଓ ଦେଖିବା, ଟିକଟକ୍ କରିବା, ରିଲ୍ସ କରିବା, ଏଠି ଆଡ଼ୁ ସାଡ଼ୁ ଲୋକଙ୍କ ବିଷୟରେ ଚର୍ଚ୍ଚା ହୁଏ। କଳି ଯୁଗ ଇଏ ଆଜ୍ଞା। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ ଅତି ସୁନ୍ଦର ଭାବରେ ଗୋଟିଏ ଗୀତଟିଏ ଲେଖିଛନ୍ତି। ଚାଲନ୍ତୁ ଶୁଣିବା ସେ ଗୀତଟିକୁ। ବଢ଼ି ବଢ଼ି ଚାଲିଛି, କେବେ ହୋଇବ ଶେଷ? ଆଉ କେତେ ଦିନ କୁହ ଏ କଳିଯୁଗ ଆୟୁଷ? ମିଛୁଆ, ଲାଞ୍ଚୁଆ, ଖଞ୍ଚୁଆ ସବୁ ଏଠି ସାଧୁ ହେଲଣି। ଚୋର ଟାଉଟର ମିଶିକି ଏଠି ପ୍ରବଚନ ଦେଲଣି। ଭଲ ଲାଗେ ନା ଆଉ ଆଦର ଆଉ ନାହିଁ କୋଉଠି, କିଛି ଲାଗେ ନାହିଁ। ଦୁନିଆ ଏଠି ପାପ ଖେଳୁଛି, ପାପ ବଢ଼ି ବଢ଼ି ଚାଲିଛି, କେବେ ହୋଇବେ ଶେଷ? ମାନେ ଆପଣ ବି ଦେଖିପାରୁଥିବେ, ଆପଣଙ୍କ ଘର ପାଖରେ, ବାହାରେ କେମିତି ପାପ ହେଉଛି। ଭାଇ ଭାଇରେ ବାଡ଼ିଆ ବାଡ଼ି, ବାପ ପୁଅରେ ବାଡ଼ିଆ ବାଡ଼ି, ଇଏ ହେଉଛି ଆଜ୍ଞା। ପାପ ବଢ଼ି ବଢ଼ି ଚାଲିଛି, କେବେ ହୋଇବ ଶେଷ? ଆଉ କେତେ ଦିନ କୁହ ଇଏ କଳିଯୁଗ ଆୟୁଷ? କଳିଯୁଗ ଆୟୁଷ ଆଜ୍ଞା ସରିଗଲାଣି, ଆଉ ନାହିଁ। ସତ୍ୟଯୁଗ ପଶିଲାଣି, ସରିଯାଇଛି କଳିଯୁଗର ଆୟୁଷ। ସେଥିପାଇଁ ଏମିତି ମହାମାରୀ ବିଭିନ୍ନ